କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଓ ବେପରୁଆ ଭାବେ ଚାଲିଛି ରାସ୍ତା ଉନ୍ନତିକରଣର କାମ। ମାଟି ଉପରେ ପିଚୁ ରାସ୍ତା ନିର୍ମାଣ କରି ଠିକାଦାର ଛୁ ଆଉ ରାସ୍ତା କାମକୁ ଆଠ ଦିନ ନ ପୂରୁଣୁ ଉଠିଗଲାଣି। ଗୋଡ଼ି ଆଉ ଖଣ୍ଡ ଖଣ୍ଡ ହୋଇ ରାସ୍ତାରୁ ଛାଡ଼ି ଯାଉଛି ପିଚୁ। ଏ ହେଉଛି ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନ ତରତ ଶାସନ ଓ ବିଷମପଡ଼ା ରାସ୍ତା। 5 କିଲୋମିଟର ଲମ୍ବ ଏହି ରାସ୍ତାର 2020-21 ଆର୍ଥିକ ବର୍ଷରେ ପ୍ରକଳ୍ପ ଉନ୍ନତିକରଣ ପାଇଁ 22 ଲକ୍ଷ ଟଙ୍କାର ଟେଣ୍ଡର ଯୋଗେ କାର୍ଯ୍ୟ ନିର୍ଦ୍ଧାରଣ ହୋଇଛି। କିନ୍ତୁ ଏ କ'ଣ ରାସ୍ତାରୁ ଉଠିଯାଉଛି ପିଚୁ? ମାତ୍ର 8 ଦିନ ତଳେ ନିର୍ମାଣ କରାଯାଇଥିବା ରାସ୍ତାର ଏ ହେଉଛି ବାସ୍ତବ ସ୍ଥିତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ରାସ୍ତା 8 ଦିନ ହେଲା କାମ ହୋଇଛି, କଣ୍ଟ୍ରାକ୍ଟର କରିଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଯୋଉ ଆମ ଡିପାର୍ଟମେଣ୍ଟାଲ ଯୋଉ କାମ ଦଉଛି ଉପସ୍ଥିତି ରହୁନାହାନ୍ତି। ତେଣୁ ତାର ଆମେ ତ ରାସ୍ତା ବାବଦରେ କିଛି ଜ୍ଞାନ ନାହିଁ ଆମର, ଯଦିଓ ତାର ସ୍ୱତନ୍ତ୍ର ଗାର୍ଡ ଲାଇନ ଅଛି, ଗୋଟେ ଏଷ୍ଟିମେଟ୍ ଅଛି। ଏଷ୍ଟିମେଟ୍ କ'ଣ ଆମେ ଜାଣିନୁ, କିନ୍ତୁ କାମ ହେଇଛି, ଗୋଡ଼ି ଉଠିଲା ଭଲ ଭାବରେ କାମ ହେଇନି, 4-5 ଦିନ ହବ କିନ୍ତୁ ଗୋଡ଼ି ଉଠେଇ ନଥିଲେ। ଆମେ ଦାବି କରୁଛେ ଏ ରାସ୍ତା ଭଲ ଭାବରେ ହଉ, ଆମ ଗ୍ରାମବାସୀ କି ଆଖପାଖ 3 ଖଣ୍ଡି ପଞ୍ଚାୟତରେ ଲୋକ ସବୁବେଳେ କାରବାର ହଉଛନ୍ତି, ଏବେ ତାର ଖରାପ ହେଇଗଲେ, ଗାଡି ମଟର ଯାଇ ଖରାପ ହେଲେ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ଆମେ ଚାହୁଁଛୁ ଭଲ କରି କାମ ହଉ। 2 ବର୍ଷ ଭିତରେ ତ ଏବେ ଆଉ ପିଚୁ କାମ ତ 8 ଦିନ ହେଲାଣି, ପୂର୍ବରୁ ଯୋଉ କଣ୍ଟ୍ରାକ୍ଟର କାମ କରିଥିଲେ ବହୁତ ନିମ୍ନମାନର କାମ ହେଇଥିଲା ଆଜ୍ଞା। ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, 2 ବର୍ଷ ଯାଇନି, 1.5 ବର୍ଷରେ ମେଣ୍ଟେନାନ୍ସ ମାଗିଲାଣି ଆଜ୍ଞା। ଆଉ ଏବେ ଯୋଉ କାମ ହେଲା, ଯୋଉ ରିପ୍ୟାରିଂ ହେଲା, ବହୁତ ନିମ୍ନମାନର ହେଇଛି ଆଜ୍ଞା। ଏ ତ ଗାଡ଼ି ଚଢ଼ଉ ଚଢ଼ଉ ଆଜ୍ଞା ଗୋଡ଼ି ବାହାରି ଯାଉଛି ଆଜ୍ଞା। ଆଉ ଇଏ କ'ଣ ଲଙ୍ଗଜିଭିଟି ଆର କ'ଣ ଅଛି ଆଜ୍ଞା? ଆଜ୍ଞା ଆମେ କହିପାରିବୁନୁ, ତ କାମ ଥିଲାବେଳେ ବିଭାଗୀୟ ଅଧିକାରୀ ସେତେବେଳେ ସେଠି ନଥିଲେ ଆଜ୍ଞା। ଆଉ ଏପଟେ ଯୋଉ କାମ 2ଟା ପ୍ୟାଚ୍ ହେଲା ଯୋଉ ଜମରାରୁ ଏପର୍ଯ୍ୟନ୍ତ, କାହିଁ ବିଭାଗୀୟ ଅଧିକାରୀ ନଥିଲେ, କଣ୍ଟ୍ରାକ୍ଟର ତାଙ୍କ ଲୋକ ଥିଲେ। ଆଉ ଇଏ ଯୋଉ ଆମେ ଦାବି ରହୁଛୁ ଏ କାମ ଇନକ୍ୱାରି କରାଯାଉ ଆଉ ପ୍ରପରଲି ହଉ କାମ, କାରଣ ଏଇଟା ହେଉଛି ଗୋଟେ ବହୁତ ଲୋକ, ଏଇଟା କ୍ରାଉଡେଡ୍, ଗାଡ଼ି ଘୋଡ଼ା ବହୁତ ବଡ଼ ଗାଡ଼ି ଯିବା ଆସିବା କରୁଛି, ତେଣୁକରି ଏଭଳିଆ କାମ ହେଲେ ରାସ୍ତା କେତେ ଦିନ ଯିବ ଆଜ୍ଞା? ବହୁତ ଲୋକ ଆଜ୍ଞା, ଏ ଲୋକ ଏଇଠି ପ୍ରାୟ 50ଟା ଗାଁ ରୋଡ୍ ଉପରେ ନିର୍ଭର କରୁଛନ୍ତି ଆଜ୍ଞା। ପ୍ରାୟ ନିୟର ଏବାଉଟ 50ଟା ଭିଲେଜ ବଡ଼ ଗାଡ଼ି, ହାଇୱା 10 ଚକିଆ ଗାଡ଼ି ସବୁ ଲୋକ ଯିବା ଆସିବା ଅଧିକ କରୁଛି। ଏଭଳିଆ ଗାଡ଼ି ଗଲେ ରାସ୍ତାରେ ଚାଲି ହଉନି, ଗୋଡ଼ି ବାହାରି ଗଲାଣି। ରାସ୍ତା ଉନ୍ନତିକରଣ ସମୟରେ ସଠିକ ଭାବେ ଭାଇବ୍ରେଟର ମେସିନ ଯୋଗେ କମ୍ପାକ୍ସନ କରାଯାଇ ନାହିଁ। ନିର୍ମାଣ ସମୟରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତି ରହିଥିବା ସମୟରେ ନିର୍ମାଣ କାର୍ଯ୍ୟ କରାଯାଉନଥିବା ଅଭିଯୋଗ କରିଛନ୍ତି ଉଭୟ ବିଷମପଡ଼ା ଓ ତରତ ଶାସନ ଗ୍ରାମବାସୀ। ନିର୍ଦ୍ଦିଷ୍ଟ ଭାବରେ ତରତ ଶାସନର 500 ମିଟର ବ୍ୟବଧାନରେ ଓ ବିଷମପଡ଼ାର 4 କିଲୋମିଟର 600 ମିଟରରେ ଏହିଭଳି ଦୁର୍ନୀତିର ବାସ୍ତବ ଚିତ୍ର କଏଦ ହୋଇଛି ଆମ କ୍ୟାମେରାରେ। ଦେଖନ୍ତୁ ଏହି ଭିଜୁଆଲକୁ, କିପରି ଠିକାଦାର ମାଟି ଓ ଘାସ ଉପରେ ପିଚୁ ଢାଳି ରାସ୍ତା କାମ ସାରି ଦେଇଛି। ଏହି ଖବର ପାଇ ରାସ୍ତା କାମର ତଦନ୍ତ କରିବାକୁ ଆସିଥିଲେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଓ ଅଧୀକ୍ଷକ ଯନ୍ତ୍ରୀ। ରାସ୍ତାର ତନତନ ପରୀକ୍ଷା କରି ଜାଣିଲେ ଯେ କିଭଳି ଦୁର୍ନୀତି ହୋଇଛି ଏହି ରାସ୍ତା କାମରେ। ଆଉ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ପଛାଇଲେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଆଉ ଅଧୀକ୍ଷକ ଯନ୍ତ୍ରୀ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି କହିଲେ। ଆଉ କହିଦେଲେ ରାସ୍ତା କାମ ନିମ୍ନମାନର ହୋଇଛି। ରାସ୍ତା 8 ଦିନ ହେଲା କାମ ହୋଇଛି, 8 ଦିନ ଭିତରେ ଏତିକ ପୁରା ଚାଲିଗଲାଣି, ସେଥିପାଇଁ ପୁରା ଚାଲି ହଉନି, ପାଦରେ ଚାଲି ହଉନି, କାରଣ ଏଇଟା ମଫସଲ, ଲୋକମାନେ ଆଧାରେ ଖାଲି ପାଦରେ ବି ଚାଲୁଛନ୍ତି, ସେଠି ଚାଲି ପାରୁନାହାନ୍ତି ଲୋକ। ଯେଉଁମାନେ ଗାଡ଼ି ମଟର ନେଇକି ଯାଉଛନ୍ତି ସେମାନେ ଯଥା କଥା ଚାଲି ଯାଉଛନ୍ତି। ସ୍ଥାନୀୟ ପ୍ରଶାସନ ହିସାବରେ ତ ଦେଖୁଛୁ ସେମାନେ କାମ କରିଦେଇଗଲେ, କୌଣସି ନେତା ନାହିଁ, କେହି ନାହାନ୍ତି, କାମ କରିଦେଇଗଲେ, ଇଏ ଗୋଡ଼ି ଉଠିଗଲା, ଆଉ କେହି ନଥିଲେ। ଦାବି ରଖୁଛନ୍ତି ସରକାର କତିରେ କମ୍ପ୍ଲେନ୍ କରିକି ଏ କାମଟାକୁ ଭଲ ଭାବରେ କରିବା ପାଇଁ। ସରକାରୀ ଯୋଜନାରେ ଆସୁଥିବା ଅର୍ଥ କିପରି ଠିକାଦାର ଓ ବିଭାଗୀୟ ଅଧିକାରୀ ମିଲି ଭଗତରେ ବାଟମାରଣା ହେଉଛି, ତାହା ଏହି ରାସ୍ତା ହିଁ ଜ୍ୱଳନ୍ତ ଉଦାହରଣ। ଯେଉଁ ରାସ୍ତାରୁ ଗୋଡ଼ି ଓ ପିଚୁ 8 ଦିନ ଭିତରେ ଉଠିଯାଉଛି, ତାର ସ୍ଥାୟିତ୍ୱ କଥା ପଚାରେ କିଏ? ତେଣୁ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହି ନିମ୍ନମାନର ରାସ୍ତା କାମ ପାଇଁ ଖାଲି ଠିକାଦାର ଦାୟୀ ନାହିଁ, ରାସ୍ତା କାମକୁ ତଦାରଖ କରୁଥିବା ବିଭାଗୀୟ ଅଧିକାରୀ ଦାୟୀ, ତାହା ସ୍ପଷ୍ଟ ହୋଇଯିବ। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମ୍ୟା ଟିଭି।